ଦେଖନ୍ତୁ ଦାମବାବୁ ଜଣେ ବରିଷ୍ଠ ନେତା ରାଜ୍ୟର, ତାଙ୍କୁ ତାଙ୍କ ଦଳ ବହିଷ୍କାର କରିଥିଲା, ନେଇଥିଲା, ପୁଣି ବହିଷ୍କାର କରିଥିଲା ଏବଂ ଏବେ ପୁଣି ତାଙ୍କର ସସ୍ପେନ୍ସନ୍ ଉଇଡ୍ର କରିଛି। ତେଣୁ ଏବେ ଦାମବାବୁଙ୍କୁ ପଚାରିଲେ ସିଏ ଯଦି କ'ଣ ଉତ୍ତର ରଖିବେ, ବରଂ ସେଇଟା ବରଂ ଭଲ ମାନେ ହେବ ଯେ ସିଏ ଉତ୍ତର କ'ଣ ରଖୁଛନ୍ତି। ଇଏ ଯେଉଁ ସସ୍ପେନ୍ସନ୍ ହେଇଥିଲା ଆଉ ତା ଦେହରେ ତାଙ୍କର ସସ୍ପେନ୍ସନ୍ ଉଠିଲା, ସେଥିରେ ତାଙ୍କର ମତ କ'ଣ ଯଦି ନେବେ ଆପଣମାନେ, ତାହେଲେ ଏଇଟା ଭଲ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।